ଭାଇ ଗୋଟେ ଦିନରେ କିଛି ମିଳେ ନାହିଁ। ଯଦି ଚାହୁଁଛ କିଛି ପାଇବା ପାଇଁ ତାହେଲେ କ'ଣ କରିବେ ଭାବନ୍ତୁ। ଗୋଟେ ଦିନରେ କିଛି ପାଇବେନି ଆପଣମାନେ। ଯଦି ଚାହୁଁଛନ୍ତି କିଛି ଆପଣମାନଙ୍କ ଜୀବନରେ ପାଇବା ପାଇଁ ତାହେଲେ ନିରନ୍ତର ପ୍ରୟାସ କରିବାକୁ ପଡ଼ିଥାଏ, କାର୍ଯ୍ୟ କରିବାକୁ ପଡ଼ିଥାଏ, ପରିଶ୍ରମ କରିବାକୁ ପଡ଼ିଥାଏ, ନିଜକୁ ଖରାରେ ବୁଲେଇବାକୁ ପଡ଼ିଥାଏ, ନିଜକୁ ଥଣ୍ଡା କାକର ଭୟରୁ ନିବୃତ୍ତ କରିବାକୁ ପଡ଼ିଥାଏ। ତ ଗୋଟେ ଦିନରେ କିଛି ମିଳେ। ଯଦି କିଛି ପାଇବାକୁ ଚାହୁଁଛନ୍ତି ତାହେଲେ ଏ ସମସ୍ତ ଭୟକୁ ଦୂରେ ପକାଇ ନିଜ କର୍ତ୍ତବ୍ୟ ପଛରେ ବାହାରି ଯାଆନ୍ତୁ। ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କ ଜୀବନରେ ଯାହା ପାଇବାକୁ ଚାହୁଁଛନ୍ତି ତାହା ପାଇବେ। କିନ୍ତୁ ମନେ ରଖନ୍ତୁ, ଗୋଟେ ଦିନରେ କିଛି ମିଳେ ନାହିଁ।